ଝଡ଼ି ବର୍ଷା ସନ୍ଧ୍ୟାରେ ନୂଆଣିଆ ଚାଳ ଘରେ ଜେଜେମା କୋଳରେ ବସି ସାହାଡ଼ା ସୁନ୍ଦରୀ ବୁଢ଼ୀ ଅସୁରୁଣୀ ଗପ ଶୁଣୁଥିଲା ଶାମୁକା। ବୁଢ଼ୀ ଅସୁରୁଣୀ କାହାଣୀଠାରୁ ଆହୁରି ଭୟଙ୍କର ଥିଲା ଅନ୍ଧାରୁଆ ଝଡ଼ି ବର୍ଷା ସନ୍ଧ୍ୟାର ଦୃଶ୍ୟ। ଲଣ୍ଠନର ଆଲୋକକୁ କେନ୍ଦ୍ର କରି ଘର ଭିତରେ ବସିଥିଲେ ତାର ବାପା ସପନୀ ଆଉ ତା ମା ସାରିଆ। ସପନୀ ମନରେ ଅନେକ ସ୍ୱପ୍ନ, ଝିଅକୁ ମଣିଷ ପରି ମଣିଷ କରିବାର ସ୍ୱପ୍ନ। ଝଡ଼ି ବର୍ଷା ଛାଡ଼ିଲେ ସେ ମୂଲପାତି ଲାଗି ତା ଝିଅ ପାଇଁ ବହି ଖାତା କିଣିବ। ମନରେ ଅନେକ ପ୍ରଶ୍ନ, ସେ ଦେଖିଥିବା ଆଖିରେ ଆଖିଏ ସ୍ୱପ୍ନକୁ ସେ କ'ଣ ଏଇ ମୂଲ ଟଙ୍କାରେ ସେସବୁକୁ ପୂରଣ କରିପାରିବ? ଝିଅ ବି ଭଲ ପାଠ ପଢ଼େ, ତେଣୁ ଯାହା ଯେମିତି ହେଲେ ବି ତାକୁ ପାଠ ପଢ଼ାଇବା ପାଇଁ ପଡ଼ିବ। ଶାମୁକା ତୃତୀୟ ଶ୍ରେଣୀରେ ବୃତ୍ତି ପାଇଲା। ଏହା ସପନୀ ମନକୁ ଆହୁରି ସୁଦୃଢ଼ କରିଦେଲା। ନିଜେ ସିନା ବିକ୍ରି ହୋଇଯିବ, ହେଲେ ଝିଅକୁ ସେ ମଣିଷ କରିବ। ସାରିଆ କିନ୍ତୁ ନିଜ ମନକୁ ବୁଝାଇ ପାରୁନଥିଲା। ଶାମୁକାକୁ ସେ ଅତି ଭଲ ପାଏ, ହେଲେ ବେଳେ ବେଳେ ତାର ସେଦିନର ମାଘ ମାସର ହାଡ଼ଭଙ୍ଗା ଶୀତ ରାତି କଥା ମନେ ପଡ଼ିଯାଏ। ମେଡ଼ିକାଲରୁ ଗୋଟିଏ ମଲା ଛୁଆ ଜନ୍ମ କରି ସପନୀ ଆଉ ସାରିଆ ମନ ଦୁଃଖରେ ରାତିରେ ଗାଁକୁ ଫେରୁଥାନ୍ତି। ବାଟରେ ଆସୁ ଆସୁ ଶୀତ ରାତିର ନୀରବତାକୁ ଭାଙ୍ଗି ଦୂରରୁ ଗୋଟିଏ ଛୁଆ କାନ୍ଦିବାର ଶବ୍ଦ ଶୁଣାଗଲା। ଆଖପାଖରେ କେହି ନଥାନ୍ତି। ପାଖକୁ ଯାଇ ଦେଖିଲା ବେଳକୁ କେହି ଜଣେ ଅମଣିଷ ଝିଅଟିଏ ଜନ୍ମ କରି ରାସ୍ତା କଡ଼ରେ ପକାଇ ଚାଲି ଯାଇଛି। ସପନୀର ମୂର୍ଖ ମୁଣ୍ଡରେ ଗୋଟିଏ ଶିକ୍ଷିତ ବୁଦ୍ଧି ଜୁଟିଲା। ସାରିଆକୁ ବୁଝେଇ ସେ ଝିଅକୁ ନେଇ ଚାଲି ଆସିଲା ଗାଁକୁ। ଝିଅର ନାଁ ଦେଲା ଶାମୁକା। ସାରିଆ ଚାହୁଁଥିଲା ଆଉ ଏକ ସନ୍ତାନ, ହେଲେ ସପନୀ କହେ, ଆଜିକାର ମହଙ୍ଗା ଦୁନିଆରେ ଦୁଇଟି ସନ୍ତାନକୁ ମଣିଷ କରିବା ଆମ ପକ୍ଷେ କଷ୍ଟ ହୋଇଯିବ। ତେଣୁ ଆମେ ଶାମୁକାକୁ ମଣିଷ ପରି ମଣିଷ କରିବା, 5 ଜଣରେ ଜଣେ କରିବା। ଶାମୁକା ବଡ଼ ହେଲା, ଭଲ ପାଠ ପଢ଼ି ନିଜ ପରିବାର ସହିତ ଗାଁର ନାଁ ରଖିଲା। ଗାଁ ପରିବେଶ ଛାଡ଼ି ସହରରେ ପାଠ ପଢ଼ି ଚାକିରି କଲା। ୟାରି ଭିତରେ ଗାଁକୁ ଯିବା ଆସିବା ତାର କମି ଯାଇଥାଏ। କେବେ କେମିତି କିଛି ଟଙ୍କା ଘରକୁ ପଠାଏ। ସହରରେ ତାର ହାବଭାବ ବଦଳି ଯାଇଥାଏ। ଦିନେ ସପନୀ ଗାଁ ଲୋକଙ୍କ ଠାରୁ କିଛି କଥା ଶୁଣିଲା। ସପନୀକୁ ଦେଖେଇ ଶିଖେଇ ଗାଁ ଲୋକ କହୁଥାନ୍ତି, ଦେଖରେ, ଝିଅକୁ ପାଠ ପଢ଼େଇ ବଡ଼ ମଣିଷ କରିଦେଲା, ହେଲେ ଝିଅ ଆଉ ଗାଁକୁ ଆସୁନି। ସହରରେ ସେ ବାହା ହୋଇଯାଇଛି। କଥାଟି କେତେ ସତ କେତେ ମିଛ ସେ ଜାଣିବା ପାଇଁ ଚାହିଁଲା। ଝିଅକୁ ଫୋନ କଲା, ହେଲେ ତା ମୋବାଇଲ ସୁଇଚ୍ ଅଫ୍। ପ୍ରଥମେ ଯେଉଁ ଜାଗାରେ ଶାମୁକା ଚାକିରି କରିଥିଲା ସେଠାରୁ ସେ ବଦଳି ହୋଇଯାଇଛି। ନୂଆ ଜାଗାର ଠିକଣା ସପନୀ ପାଖରେ ନାହିଁ। ଏଇ 2 ଦିନ ହେଲା ସପନୀର ମା ଦେହ ବହୁତ ଖରାପ ରହୁଛି। ଶେଷ ସମୟରେ ସେ ସମସ୍ତଙ୍କୁ ଖୋଜୁଛି, ଶାମୁକାକୁ ବି ଖୋଜୁଛି, ହେଲେ ଶେଷ ସମୟରେ ସେ ବି ଶାମୁକାକୁ ଦେଖିପାରିଲା ନାହିଁ। ଜେଜେମାର ଖବର ଶୁଣିବାକୁ ମଧ୍ୟ ଶାମୁକା ମୋବାଇଲ ସୁଇଚ୍ ଅଫ୍। ମାର ଶୁଦ୍ଧି କାର୍ଯ୍ୟ ସରିବା ପରେ ସପନୀ ବାହାରିଲା ଶାମୁକା ପାଖକୁ। ଯେମିତି ହେଲେ ଝିଅକୁ ଦେଖା କରିବ। ଏପଟେ ଗାଁ ଲୋକଙ୍କର ଦେଖେଇ ଶିଖେଇ ହୋଇ କଥା କହିବାଟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅନେକ ଆଶା ଆକାଂକ୍ଷାର ଅଡ଼ୁଆ ସୂତାକୁ ନେଇ ସପନୀ ଝିଅ ପାଖକୁ ବାହାରିଲା। ଠିକଣା ଖୋଜି ଖୋଜି ଯାଇ ଝିଅ ପାଖରେ ଯେତେବେଳେ ସେ ପହଞ୍ଚିଲା, ସେତେବେଳେ ତା ଶାମୁକା ଆଉ ଶାମୁକା ହୋଇନାହିଁ। ସେ ତା ନାଁ ମିସେସ୍ ଶାମୁକା, ମାନେ ତା ବିବାହ ହୋଇଯାଇଥାଏ। ସେ ତା ସହ ତା ସ୍ୱାମୀକୁ ବି ଦେଖିଲା। ନୁଖୁରା ମଣିଷ ସପନୀକୁ ଶାମୁକା ଚିହ୍ନି ନାହିଁ ବୋଲି କହିଲା। ମୋ ବାପା ମା କାର୍ ଆକ୍ସିଡେଣ୍ଟରେ ମରିଯାଇଛନ୍ତି ବୋଲି ସେ ତା ଶାଶୁଘର ଲୋକଙ୍କୁ ଆଗରୁ କହିସାରିଥିଲା। ବାପାର କର୍ତ୍ତବ୍ୟର କେଉଁଠି ଊଣା ହୋଇଯାଇଛି, ଏ କଥାଟି ଚିନ୍ତା କରି କରି ସପନୀ ଗାଁକୁ ଫେରିଲା। ଜଣେ ଦୋଷୀ ପରି ଗାଁ ଲୋକଙ୍କର ଟାହିଟାପରା ସବୁ ମଥାପାତି ସହି ଯାଉଥିଲା। ଶାମୁକା ଅଫିସ ଯିବା ପରେ ତା ସ୍ୱାମୀ ଆଉ ଏକ ମହିଳାଙ୍କ ପାଖକୁ ଯାଇ ତା ସହିତ ମିଳାମିଶା କରୁଥିଲେ। ଦିନକୁ ଦିନ ତାର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସୁଥିଲା। କଥା କଥାକେ ସେ ଶାମୁକାକୁ ମାଡ଼ ମାରୁଥିଲେ। ଏପଟେ ସପନୀକୁ ଗାଁ ଲୋକ ନିଆଁ ପାଣି ବନ୍ଦ କରିବାର ନିଷ୍ପତ୍ତି ନେଇଥାନ୍ତି। ଝିଅ ଅନ୍ୟ ଜାତିରେ ବାହା ହୋଇଥିବାରୁ ଆଉ ସେ ଗାଁ ଲୋକଙ୍କ ସହ ମିଶି ଚଳିପାରିବ ନାହିଁ। ଗାଁରେ ସପନୀ ଆଉ ସାରିଆ ବନ୍ଦୀ ଜୀବନ କାଟୁଥାନ୍ତି। ଦିନେ ସାରିଆ ସପନୀର ହାତ ଛାଡ଼ିଦେଲା, ମାନେ ସାରିଆ ମରିଗଲା। ଗାଁ ମଶାଣିରେ ବି ତାକୁ ଜାଗା ଟିକେ ମିଳିଲା ନାହିଁ। ନିଜ ବାଡ଼ିରେ ଏକାକୀ ସପନୀ ସାରିଆର ଶବ ସତ୍କାର କଲା। ଚିନ୍ତା କଲା, ଅତୀତରେ ଗୋଟିଏ ଅନାଥ ଛୁଆକୁ କୋଳେଇ ନେବା କ'ଣ ମୋର ଭୁଲ ଥିଲା?
ଭୁଲ ଥିଲା ଶାମୁକାର। ତାର ମଣିଷ ଚିହ୍ନିବାରେ ଭୁଲ ଥିଲା। ସେ ଜାଣିବାକୁ ପାଇଲା ତା ସ୍ୱାମୀ ଯେଉଁ ମହିଳା ପାଖକୁ ଯାଉଛନ୍ତି ସେ ତାଙ୍କ ପ୍ରଥମ ସ୍ତ୍ରୀ। ଶାମୁକାର ଦରମା ଟଙ୍କା ପାଇବା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ଚକ୍ରାନ୍ତ କରି ପ୍ରେମରେ ଫସେଇ ତାକୁ ବିବାହ କରିଛନ୍ତି। ନିଜ ଭୁଲ ବୁଝିପାରି ଶାମୁକା ଗାଁକୁ ବାହାରିଲା ବାପା ମାଆଙ୍କୁ ଭୁଲ ମାଗିବା ପାଇଁ। ଗାଁରେ ପଶୁ ପଶୁ ସେ ଶୁଣିବାକୁ ପାଇଲା ତା ବାପା 2 ଦିନ ହେଲା ଟ୍ରେନ୍ ଲାଇନ୍ରେ ଆତ୍ମହତ୍ୟା କରି ସେଇଠାରେ ପଡ଼ିଛି। ଗାଁ ଲୋକ ତା ଶବକୁ ବି ଉଠେଇ ନାହାନ୍ତି। ଶାମୁକା ନିଜର ଗୋଟିଏ ଭୁଲ ପାଇଁ ତା ପରିବାରକୁ ହରାଇଲା। ତା ପାଇଁ ତ୍ୟାଗ କରିଥିବା ମଣିଷମାନେ ସବୁ ତା ପାଇଁ ଏ ଦୁନିଆ ଛାଡ଼ି ଚାଲି ଯାଇଛନ୍ତି। ବାପାର ଶବ ସତ୍କାର ପରେ ଶାମୁକା ସେ ଟ୍ରେନ୍ ଲାଇନ୍ ପାଖକୁ ଗଲା ଯେଉଁଠି ତା ବାପା ଆତ୍ମହତ୍ୟା କରିଥିଲା। ଶାମୁକା ନିଷ୍ପତ୍ତି ନେଇଥିଲା ସେ ବି ଆତ୍ମହତ୍ୟା କରିବ। ଆତ୍ମହତ୍ୟା କରିବାର ନିର୍ଭୀକ ମନଟା ଅପେକ୍ଷା କରିଥିଲା ଟ୍ରେନ୍ ଆସିବାକୁ। ଚାହୁଁ ଚାହୁଁ ଟ୍ରେନ୍ ଆସିବାର ଶବ୍ଦ ଶୁଣାଗଲା ବିପରୀତ ଦିଗରୁ। ଶାମୁକାର ପାଦ ଆଗକୁ ଆଗକୁ ମାଡ଼ି ଯାଉଥାଏ। ମନେ ପଡ଼ି ଯାଉଥାଏ ପିଲାଦିନେ ଜେଜେମା କୋଳରେ ବସି ଶୁଣିଥିବା ସାହାରା ସୁନ୍ଦରୀ ଗପ କଥା, ସାଧବ ଝିଅ ପଦ୍ମିନୀ କଥା। ଅଣ୍ଟାଏ ପାଣିରେ ହେଲିଣି ଲୋ ବୋଉ ତଥାପି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଛାତିଏ ପାଣିରେ ହେଲିଣି ଲୋ ବୋଉ ତଥାପି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ବେକେ ପାଣିରେ ହେଲିଣି ଲୋ ବୋଉ ତଥାପି ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଲହ ଦାନବ ଆଗରେ ଶାମୁକା ନିଜର ଜୀବନ ଦେଇଦେଲା। ଗୋଟିଏ ଭୁଲ ନିଷ୍ପତ୍ତି ପାଇଁ ସମସ୍ତେ ଶାସ୍ତି ପାଇଲେ। ପିଲାଦିନୁ ଯେଉଁ ବାପା ମା ଏତେ ତ୍ୟାଗ କଷ୍ଟ ଭଲ ପାଇବା ଦେଇ ତୁମମାନଙ୍କୁ ବଡ଼ କରିଛନ୍ତି, ମୁଣ୍ଡକୁ ହାତ ପାଇଗଲା ପରେ ଆମେ ନିଜ ବାଟ ନିଜେ ବାଛିବା ଠିକ୍ ନୁହେଁ। ବାସ୍ ଏତିକି ଥିଲା ଏ କାହାଣୀ।